ହାତ ଧୋଇଦେବୁ ଦେଖୁଛ କିଛି କରିନି ନା କିଛି କରିବନି କିଛି କରିବନି ପୋଷା ହେଇଗଲା ନା କିଛି କରିନି ନାଇଁ ବେ କିଛି କରିନାହିଁ ଆଗରୁ ଚିଲା ଏବେ କାହିଁ କିଛି କରୁନି ଆଉ ସିଏ ଦେଖଉଛି ଝିଅ ତୁ କୋଉଠିକି ଆସିଛୁ ଏଇଟା କାହା ଘର ଝିଅ ଯୋଉଠି ଅନେଇଲୁ ବାବା ଏଇଟା କାହା ଘର କୋଉଠିକି ଆସିଛୁ ହଁ ମାମୁଁ ଘରକୁ ଆସିଛୁ ମାମୁଁ ଘର କାମୁନି କିଛି କରୁନି କ'ଣ ଖାଉଛି କ'ଣ ଇଏ ଫୋପାଡ଼ିବୁନି କିଛି ହେବନି ଫୋପାଡ଼ିବ କିଛି କରିବନି ନା ମୋତେ ଡର ଲାଗେ ମୋତେ କିନ୍ତୁ ଡର ଲାଗେ ମୋତେ ଡର ଲାଗେ ଇଏ କିନ୍ତୁ ପୋଷା ହେଇଯାଇଛି ନା ସବୁବେଳେ ଧରା ହେଲା ପୋଷା କଣ ଧରିକି ସବୁବେଳେ ପୋଷା ହେଇଛି ଏଇଟା ଆଉଟେ ନେଉଳ ଅଛି ନା ଦୁଇଟା ନେଉଳ ରଖିଛ ନା ଦେଖୁ ତ କିନ୍ତୁ ଅନଉଛି ଏଇଟା ଟିକେ କାମୁଡ଼ା ନା କାମୁଡ଼ି ଦେବ ନା ରହିଲେ ଆଉ କେବେ ଧରୁନ ଜମା ନା ତାକୁ କେବେ ଧରୁନ ଧର ବାହାରକୁ ଯଦି ପଳେଇ ଆସିବ ପଳେଇବ ସିଏ ଚାଲ କୋଉଠି ଛାଡ଼ିବ ତାକୁ ନା ନାଇଁ ଯିବନି ପଳେଇବନି ଛାଡ଼ିଲେ ନା କ'ଣ ଛୁଆ ନା କ'ଣ ଆଉଟେ ଝୁମୁରି କାମୁଡ଼ି ଦେବ ଇଏ କାମୁଡ଼ିବନି ଦିଟା ଅଛନ୍ତି ଅଲଗା ନେଉଳ ଚାଲିବ କିଛି କରୁନି ନା ରଞ୍ଜା ଆଉ ଗୋଟେ ଧରିଲେ ରଞ୍ଜକୁ ଦେଇଦେବ ଗୋଟେ ହେଲା ଆଉ ଗୋଟେ ଧରା ହେଇଥିଲା ବା ଚିଣ୍ଟୁଆ ଗୋଟେ ଧରିଥିଲା ବା ଆଉ ହଁ ଖାଲି ଅନଉଛି ଛାଡ଼ିଲୁ ଦେଖିବା ରଞ୍ଜା ତଳେ କିଛି ଯିବନି ପଳେଇଲା ସିଆଡ଼େ କୁଆଡ଼େ ପଳେଇଲା ହେଇ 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 ଭାଇ ଖଟ ତଳେ ବଇଛି ଏଇଠି ଅଛି ମାରିନି ଦେଖ ହେଲା ଏଥର ହଁ ହେଉଛି ରେକର୍ଡିଂ ହେଉଛି ଔଷଧ ଘର ଝୁଅର ହଁ ହଁ ସବୁ ଲେଖି ଦେଇଛନ୍ତି ନା ହେଇ ପଳେଇଲା ସିଆଡ଼େ ହେଇଗଲା ଖାଦ୍ୟ ପଇସା ନାଇଁ ନା ଦିଅନି
ପୁରୀ ତରକାରୀ ଥଣ୍ଡା ଜର ନା ଆମ ଜଳଖିଆ କ'ଣ ଖାଇପାରୁଛି କି ଅନା କ'ଣ କ'ଣ ସବୁ ମେଡ଼ିସିନ ଦେଇଛନ୍ତି କହ ଟିକେ କ'ଣ ମେଡ଼ିସିନ ଦେଇଛନ୍ତି ଏଇଟା ହେଉଛି ଝିଅର ମେଡ଼ିସିନ ସବୁ ହଁ କ'ଣ କ'ଣ ନେଉଛ ଆଜି ଭାଇ ଯାଇ ପଳେଇବ ନା ହଁ ତ ଏଇଠୁ ମେଡ଼ିସିନ ନେଇଯାଉଛ ସୁବିଧା ଆଉ ଦେଇଛି ଏଇଟା ବ୍ଲଡ଼ ହେବ ସେଇଟା ନାକରେ ପକା ଏଇଟା ଥଣ୍ଡା ଜର ହଁ ଏଇଟା ଭିଟାମିନଟା ଭୋକ ହେବା ପାଇଁ ହଁ ହଁ ମାନେ କାଶ ମେଡ଼ିସିନ ଦେଇନାହାନ୍ତି ବେ କାଶ କୁଆଡ଼େ ଗଲା କୁଆଡ଼େ ଗଲା ଯ ତଳୁ ଯା ଆଣିଥିଲେ ପ୍ୟାକେଟରେ 3 ଜିନିଷ ଛେନାପୋଡ଼ ଜଲପି ମୋର କିଛି ଖାଇବାକୁ ଇଚ୍ଛା ନାହିଁ ହେଲେ ଜବରଦସ୍ତ ଦେଉଛନ୍ତି ଖାଇବାକୁ ରଞ୍ଜ ଆସୁନୁ ଖାଇବୁ ରେ ଆ ଖଣ୍ଡେ ପୋଡ଼ ଖାଇଦେବୁ ଆ ତୁ ଖାଇବୁନି ତୁ ଖଣ୍ଡେ ଖାଇଦେଉନୁ ସେଥିରୁ ନେଇଯାଉନୁ ହଁ ହଁ ପଖାଳ ଖାଇଦେବି ପୋଡ଼ ଆଣିଛନ୍ତି ନା ହଉ